ଶାଗ ଅଛି ମୋ ଶାଗ ଶାଗ ନେ ମୁଁ କାହିଁକି ଶାଗ ରଖିଛି ମୁଁ ଆଇଛି ମୁଁ ଯିବି ଏହି ମହିଳା ଜଣକ ବିବାହ ହେବାର ତିନି ଦିନ ପରେ ଘରକୁ ସେ ଫେରିଆସି ମହିଳା ଜଣକ କହୁଛନ୍ତି ମୋ ସ୍ୱାମୀ ମୋତେ ଦେହ ସୁଖ ଦେଇପାରୁନାହିଁ ସେଥିପାଇଁ ମୁଁ ମୋର ସେ ନୂଆ ସ୍ୱାମୀ ପାଖରେ ନ ରହି ମୁଁ ମୋର ସେହି ପୁରୁଣା ପ୍ରେମିକ ପାଖରେ ଯାଇକି ରହିବି ଏକଥାକୁ ଆମେ କହୁନୁ ଆଜ୍ଞା ଏକଥା ନିଜେ ଜଣେ ମହିଳା କହୁଛନ୍ତି ଆପଣମାନେ ନିଜେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ ହଁ ଆଜ୍ଞା ଜଣେ ମହିଳା ଆଗରୁ ତାଙ୍କ ପ୍ରେମିକ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ଆଉ ବିବାହ ପରେ ତାଙ୍କ ସ୍ୱାମୀ ଦେହ ସୁଖ ଦେଇପାରୁନାହିଁ ବୋଲି ସେ ଆଉ ତାଙ୍କ ନୂଆ ସ୍ୱାମୀ ପାଖରେ ନ ରହି ସେ ତାଙ୍କ ପୁରୁଣା ପ୍ରେମିକ ପାଖରେ ଯାଇକି ରହିବେ ବୋଲି ସେ ମହିଳା ଜଣକ କହୁଛନ୍ତି ଏକଥାରେ ଘର ଲୋକ ରାଜି ନ ହେବାରୁ ମହିଳା ଜଣକ କହୁଛନ୍ତି ମୋତେ ତମେ କ'ଣ ପଚାରିକି ବାହା ଦେଇଥିଲ କି ହଁ ଆଜ୍ଞା ତେବେ ମହିଳା ଜଣକ ନିଜ ଭବିଷ୍ୟତକୁ ଅନ୍ଧାର କରିବା ସହିତ ଜଣେ ନିରୀହ ପିଲାର ଭବିଷ୍ୟତକୁ ମଧ୍ୟ ସେ ଅନ୍ଧାର କରିଦେଇଛନ୍ତି ତେବେ ଏଭଳି ମହିଳାଙ୍କୁ କେମିତିକା ଦଣ୍ଡ ଆବଶ୍ୟକ ଆପଣମାନେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।